ମାର୍ଗରେ ରଥ ଗମନ କରୁଥିବା ସମୟରେ ଯଦି ରଥର କିଛି ଅଂଶ ଭାଙ୍ଗି ପଡ଼େ ବା ଚକ ରଥରୁ ଖସି ଅଲଗା ହୋଇଯାଏ ବା ଚକ ଭାଙ୍ଗିଯାଏ ତେବେ ଅନିଷ୍ଟ ହୋଇଥାଏ। ରଥର ଈଶ ଅକ୍ଷ ତୁଳା ପ୍ରଦେଶ ସାମ୍ୟଦଣ୍ଡ ଭାଙ୍ଗିଗଲେ କ୍ରମଶଃ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଓ ଶୂଦ୍ର ଜାତିର ନାଶ ହୋଇଥାଏ। ରଥର ଧୁରା ଭାଙ୍ଗିଗଲେ ଅନାବୃଷ୍ଟି ହୁଏ। ପିଠକ ଭାଙ୍ଗିଗଲେ ପ୍ରଜା ନାଶ ହୁଏ। ଚକ ଭାଙ୍ଗିଗଲେ ଅନ୍ୟ ରାଜ୍ୟର ବଶ୍ୟତା ସ୍ୱୀକାର କରିବାକୁ ହୁଏ। ପତାକା ଖସିଗଲେ ରାଜ୍ୟର ନେତୃତ୍ୱ ପରିବର୍ତ୍ତନ ହୁଏ। କଳସ ଭାଙ୍ଗିଗଲେ ଦୁର୍ଭିକ୍ଷ ପଡ଼େ। ଦଧିନଉତି ଭାଙ୍ଗିଗଲେ ପୁତ୍ରକ୍ଷୟ ଭାତୃକ୍ଷୟ ଧନକ୍ଷୟ ହୋଇଥାଏ। ପତାକା ଛିନ୍ନ ହେଲେ ଦେଶରେ ଘୂର୍ଣ୍ଣିବାତ୍ୟା ବା ଝଡ଼ ସୃଷ୍ଟି ହୁଏ। ତୋରଣ ଭାଙ୍ଗିଗଲେ ଶତ୍ରୁ ବୃଦ୍ଧି ହୁଅନ୍ତି। ଅଶ୍ଵ ଖସିଗଲେ ଅନାବୃଷ୍ଟି ହୋଇଥାଏ। ସାରଥୀ ଭାଙ୍ଗିଗଲେ ଦେଶରେ ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼େ। କର ପ୍ରଦେଶ ଭାଙ୍ଗିଗଲେ ପ୍ରଜାଙ୍କ ଦ୍ୱାରା ରାଜା ପୀଡ଼ିତ ହୁଅନ୍ତି। ପ୍ରତିମା ଭାଙ୍ଗିଗଲେ ରାଜାଙ୍କର ମରଣ ହୁଏ। ରଥ ବିପର୍ଯ୍ୟସ୍ତ ହେଲେ ରାଷ୍ଟ୍ରର ହାନି ହୁଏ। ରଥର ପୂର୍ବ ଦ୍ୱାର ଭାଙ୍ଗିଗଲେ ଏହାର ନିରାକରଣ ପାଇଁ ଇନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ, ଦକ୍ଷିଣ ଦିଗ ଭାଙ୍ଗିଗଲେ ଯମଦେବତାଙ୍କ ଉଦ୍ଦେଶ୍ୟରେ, ପଶ୍ଚିମ ଦିଗ ଭାଙ୍ଗିଗଲେ ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ ଏବଂ ଉତ୍ତର ଦିଗ ଭାଙ୍ଗିଗଲେ କୁବେର ଦେବତାଙ୍କ ଉଦ୍ଦେଶ୍ୟରେ ଶାନ୍ତି ବିଧାନ ବା ଯଜ୍ଞ ଅନୁଷ୍ଠାନ କରାଯାଏ।